ଦେଖନ୍ତୁ ଏଇ ହାଇକୋର୍ଟ ଡିଭିଜନ ବେଞ୍ଚ ଗୋଟେ ପ୍ରମୁଖ ମୁଦ୍ଦା ପଶ୍ଚିମ ଓଡ଼ିଶାର ଏବଂ ତାକୁ ନେଇକି ଅନେକ ଆନ୍ଦୋଳନ ଅତୀତରେ ହେଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ଆନ୍ଦୋଳନ ଉଜ୍ଜୀବିତ ହେଇକି ରହିଛି। କାଲି କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଲେ ସେଥିରେ ଆଉ ଟିକେ ନିଆଁରେ ଆଉ ଟିକେ ଇନ୍ଧନ ସେ ଯୋଗାଇ ଦେଇଛନ୍ତି ବୋଲି କହିବା ନିଶ୍ଚିତ ଭାବରେ, ଏବଂ ସିଧାସଳଖ ରାଜ୍ୟ ସରକାର କୋର୍ଟକୁ ସେ ବଲ୍ଟି ଫିଙ୍ଗି ଦେଇଛନ୍ତି ଏବଂ ପଏଣ୍ଟ ଆଉଟ୍ କରିଦେଇଛନ୍ତି ଯେ ରାଜ୍ୟ ସରକାର ଏଥିପାଇଁ ଦାୟୀ, ହାଇକୋର୍ଟ ଡିଭିଜନ ବେଞ୍ଚ ନ ହୋଇପାରିବାର। ଏବଂ ପରୋକ୍ଷରେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଡିଭିଜନ ବେଞ୍ଚର ଆବଶ୍ୟକତା ନେଇକି ଯେଉଁ କଥାଟି କହିଛନ୍ତି ଯେ ଯେଉଁଠି ବର୍ତ୍ତମାନ ଭର୍ଚୁଆଲରେ କରାଯାଉଛି କୋର୍ଟ ହେଉଛି, ତେଣୁ ଡିଭିଜନ କୋର୍ଟର ଆବଶ୍ୟକତା ମଧ୍ୟ କମି କମି ଯାଉଛି, ଏଇଟା ଗୋଟେ ଜେନେରାଲ ପରସେପ୍ସନ୍ କଥା ସେ କହିଛନ୍ତି। ତେଣୁ ଏଇଟା ଆଗାମୀ ଦିନରେ ଆକୁ ନେଇକି ପୁଣି ଗୋଟେ ରାଜନୈତିକ ବୟାନବାଜି ତ ଆଜିଠୁ ଆରମ୍ଭ ହୋଇଯିବ ଜଣାପଡ଼ୁଛି, ଯେହେତୁ ଆଗକୁ ନିର୍ବାଚନ ଆସୁଛି। ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶା ବାବଦରେ ଆପଣ ହାଇକୋର୍ଟ ଡିଭିଜନ ବେଞ୍ଚ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଥା କୁହନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ ତାର ହେଡ଼କ୍ୱାର୍ଟର ଯାଇପାରିଲା ନାହିଁ। ତେଣୁ ଅନେକ କଥା ନେଇଛି, ଜିଲ୍ଲା କଥା ହେଉଛି, ପଦ୍ମପୁର ଜିଲ୍ଲା ମଧ୍ୟ ଆସୁଛି, ଅନେକ କଥା ନିଷ୍ପତ୍ତି ନିଆଯାଉଛି, ଘୋଷଣା କରାଯାଉଛି, ତାକୁ କାର୍ଯ୍ୟକାରୀ କରାଯାଇପାରୁନାହିଁ। ରାଜନୈତିକ ବୟାନବାଜି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କାର୍ଯ୍ୟକାରୀ ହୋଇପାରୁନାହିଁ, ପ୍ରତିଶ୍ରୁତି ମଧ୍ୟ କାର୍ଯ୍ୟକାରୀ ହୋଇପାରୁନି, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଅସନ୍ତୋଷ କୋଳୁଛି। ତେଣୁ ଏଇ ହାଇକୋର୍ଟ ଡିଭିଜନ ବେଞ୍ଚ ସେମିତି ଏକ ପ୍ରସଙ୍ଗ ଯେଉଁଟାକି ରାଜନୈତିକ ପଶାପାଲିରେ ସେ ବର୍ତ୍ତମାନ ତାକୁ ପଶ୍ଚିମ ଓଡ଼ିଶାବାସୀ ହତାଶ ହେବାକୁ ବସିଛନ୍ତି। ତେଣୁ ପ୍ରକୃତରେ ଏଇ ଯେଉଁ ବୟାନବାଜି ଭିତରେ ଯେଉଁ କାଲି ଯେଉଁ କେନ୍ଦ୍ରମନ୍ତ୍ରୀ ଯେଉଁ ତାର ଟେକ୍ନିକାଲିଟିଜ୍ ବିଷୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠାଇଛନ୍ତି, ସେଥିରେ ରାଜ୍ୟର ସହମତି, ରାଜ୍ୟପାଳଙ୍କର ସହମତି, ଅନ୍ୟାନ୍ୟ ଟେକ୍ନିକାଲିଟିଜ୍ କଥା ଯେଉଁ କଥା ଉଠାଇଛନ୍ତି, ହାଇକୋର୍ଟର ଯେଉଁ ସହମତି, ଏ କଥାଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଅନେକ ଫର୍ମାଲିଟିଜ୍ ମଧ୍ୟ ପୂରଣ ହୋଇନି। ତେଣୁ ଏ ବାବଦରେ କେନ୍ଦ୍ର ଦାୟୀ କି ରାଜ୍ୟ ଦାୟୀ ସେଟା ତ ସମୟ କହିବ ନିଶ୍ଚିତ ଭାବରେ, କିନ୍ତୁ ରାଜ୍ୟ ସରକାର ତାଙ୍କ ପାର୍ଟଟାକୁ କ୍ଲିୟର କରିବା ଦରକାର, କେନ୍ଦ୍ର ସରକାର ମଧ୍ୟ ତାଙ୍କ ପାର୍ଟକୁ କ୍ଲିୟର କରିବା ଦରକାର। ଆକୁ ରାଜନୈତିକ ପଶାପାଲିର ଗୋଟିଏ ମୁଦ୍ଦା କରାନଯାଉ, ଯେହେତୁ ଗୋଟେ ଆସେମ୍ବଲି ଆସୁଛି, ଏ ବିଧାନସଭା ନିର୍ବାଚନ, ସାଧାରଣ ନିର୍ବାଚନ ଆସୁଛି, ହାଇକୋର୍ଟ ଡିଭିଜନ ବେଞ୍ଚ ଏକ ସମୟ ବର୍ତ୍ତମାନ ସମୟର ସବୁଠୁ ଗୋଟେ ବଡ଼ ଆବଶ୍ୟକତା ପଶ୍ଚିମ ଓଡ଼ିଶା ପାଇଁ। ତାକୁ ରାଜନୈତିକ ଦଳମାନେ ପରସ୍ପର କୋର୍ଟକୁ ବଲ୍ ଫିଙ୍ଗିକି ଗୋଟେ ରାଜନୈତିକ ମୁଦ୍ଦାରେ ପରିଣତ ନ କରନ୍ତୁ, ଏବଂ ଏଇଟା ଏହାଦ୍ୱାରା ପଶ୍ଚିମ ଓଡ଼ିଶାବାସୀ ପୁଣି ଥରେ ପ୍ରତାରିତ ହେବାଟା ସ୍ୱାଭାବିକ।